ନୂଆଖାଇ କେବଳ ଏକ ପର୍ବ ନୁହଁ, ଏହା ବନ୍ଧୁ ମିଳନ ତଥା ଏକ ଭାଇଚାରା ପରମ୍ପରାର ଅନନ୍ୟ ନିଦର୍ଶନ। ଗତ ବର୍ଷ କୋଭିଡ୍ ମହାମାରୀ ଯୋଗୁଁ ନିରାଡମ୍ବର ଭାବେ ପାଳନ ହୋଇଥିଲା ଏହି ଗଣପର୍ବ, କିନ୍ତୁ ଏଥର କଳାକାରମାନେ ଆଶା ବାନ୍ଧିଛନ୍ତି ନାଚ ଗୀତ ସହ ଦୁଲୁକିବା ମଞ୍ଚ ଫେରିବ, ଢୋଲ ନିଶାନ ଓ ତାସାର ଶବ୍ଦ ଡାଲଖାଇ ଓ ରଙ୍ଗବତୀର ସ୍ୱରରେ ଗୁଞ୍ଜରିତ ହେବ ପୁରା ପଶ୍ଚିମ ଓଡ଼ିଶା। ସେଇଥିପାଇଁ କଳାହାଣ୍ଡି ପ୍ରତିଭା ଅନୁଷ୍ଠାନର ବଜାସାଲ ମଧ୍ୟ ଖୁବ୍ ଉତ୍ସବ ମୁଖର। ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ବଜାସାଲ ବାଜାରେ ଝୁମିବେ କଳାହାଣ୍ଡିବାସୀ। ଦେଖନ୍ତୁ, ଏଥିର୍ ଲାଗି ଆମକୁ ଗୋଟେ ବର୍ଷ ପୁରା ଜଗବାକେ ପଡ଼୍ସି, ଆଉ ବର୍ତ୍ତମାନ ସେ ଖୁସିର ସମୟ ଆସିଛେ। ଆଉ ସେଥିର୍ ଲାଗି ଆମର କଳାକାରମାନେ ଆମର ଯେତିକି ସବୁ କଷ୍ଟ୍ୟୁମ୍ ଯେତିକି ଅଛେ ତାକୁ ସଫା କରି କରି ତାଙ୍କର ବେଶଭୂଷା ସବୁ ରେଡ଼ି କରି କରି ବାଜାମାନକେ ଆମର ସବୁ ରେଡ଼ି କରି କରି ଯେନ୍ତା ସେଦିନ ନୂଆ ଖାଇଲା ପରେ ଆମେ ଗୀତ କରିପାରମୁ, ବଜା କରିପାରମୁ, ଆମର ପିଲାମାନେ ବଜାସାଲ ନାଚି ପାରବେ, ତାର୍ ଲାଗି ଆମର ଜୋରଦାର ପ୍ରସ୍ତୁତି ଚାଲିଛେ। ଯିଏ ଯେତେ ଦୂରରେ ଥିଲେ ବି ନୂଆଖାଇରେ ଫେରି ଆସନ୍ତି ଗାଁ ମାଟିକୁ। ନୂଆ ପିନ୍ଧିବା, ନୂଆ ଖାଇବା, ବଡ଼ଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଓ ସାନଙ୍କୁ ଆଦରି ନେବାର ନିବିଡ଼ତା ସମସ୍ତଙ୍କୁ ଭିଡ଼ି ଆଣେ ନିଜ ଗାଁକୁ। ଗତବର୍ଷ କରୋନାର କରାଳ ରୂପରେ ଜୀବିକା ହରାଇ କଳାକାରମାନେ ନିରାଶ ହୋଇଥିବା ବେଳେ ଅନେକ ଚାହିଁଲେ ବି ଲକ୍ଡାଉନରେ ଫସି ରହି ନିଜ ଘରକୁ ଆସିପାରିନଥିଲେ। ହେଲେ ଏଥରର ମଜା ମଜଲିସ୍ ପ୍ରଭାବିତ ନ ହେଉ ଏ ପ୍ରାର୍ଥନା ଏବେ ପ୍ରତିଟି ମନରେ। ନୂଆ ଖାଇଲା ପରେ ଯେନ୍ଟାକି ଆମର ଥିସି ଜୁହାର ଭେଟଘାଟ କାର୍ଯ୍ୟକ୍ରମ, ତ ଆମେ ପଡ଼ା ପଡ଼ା ଘର ଘରକେ ଆମର ଯେନ୍ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ ତାଙ୍କର ପାଖେ ଆମେ ଯାଇକରି ନୂଆଖାଇ ମୁଡ଼ିଆ ମାରି ମାରି ନୂଆଖାଇ ଜୁହାର, ଦଦା ବବା କକା ମାମୁଁ ନୂଆଖାଇ ଜୁହାର ବୋଲି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରସୁଁ। ଆଉ ସବୁ ସରିଲା ପରେ ଲାଷ୍ଟକେ ଆମେ ଧୁମଧାମ ନାଚସୁଁ, ଯେନ୍ଟାକି ଯେନ୍ ନାଚକେ କହିସନ୍ ଆମର ବଜାସାଲ ନାଚ, ଆମର ବଜାସାଲ ଆମର ପ୍ରତିଭା ଅନୁଷ୍ଠାନ ତରଫରୁ। ତ ଏଇ ବର୍ଷ ବି ବହୁତ ଖୁସି ଲାଗୁଛେ, ଆମେ ଆମ ଅନୁଷ୍ଠାନରେ ନୂଆ ଖାଇ ପର୍ବ ପାଳନ କଲା ପରେ ଜୁହାର ଭେଟ ହେଲା ପରେ ଆମେ ପ୍ରସ୍ତୁତ ହେଇ ସାରିଛୁଁ ଯେ ଆମେ ନୂଆଖାଇ ପରେ ବଜାସାଲ ନାଚବା ଲାଗି। ଆର୍ ମୋତେ ବହୁତ ଖୁସି ଲାଗୁଛେ ଯେ ବହୁତ ଦିନ ପରେ ଆମର ମାନେ କଳା ସଂସ୍କୃତିକେ ବେଲେ ଆଗକେ ଯିବା ଲାଗି, ଲକଡାଉନ ଆମର ଯେନ୍ ଥିଲା ଆମେ କିଛି ବି ନେଇ କରିପାରୁଥିଲୁ, ବହୁତ ଦୁଃଖ ନେଇଥିଲୁ ଆମେ ମାନେ, ଏବେ ବହୁତ ଖୁସି ଲାଗୁଛେ ଯେ ଏବେ କିଛି କରିପାରମୁ ଆମେ ନୂଆଖାଇ ଲାଗି, ଏଇଟା ଆମକେ ମିଳିଛେ। ବହୁତ ସାରା ପ୍ରିପାରେସନ ଚାଲିଛେ ଆମର ପ୍ରତିଭା ଅନୁଷ୍ଠାନରେ, ନୂଆଖାଇ ସରିଲା ପରେ ଆମେ ଏବେ ବଜାସାଲ ଏଇଟା କରମୁ। ତେବେ କଳାହାଣ୍ଡି ଜିଲ୍ଲାରେ ପ୍ରାୟ ଚାରୋଟି ପର୍ଯ୍ୟାୟରେ ନୂଆଖାଇ ଥାନ୍ତି। ପ୍ରଥମେ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଦିନ ପର୍ଥଲା ଗ୍ରାମବାସୀ, ଏବଂ ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାରେ ନୂଆ ଖାଉଥିବା ବେଳେ ମା ମାଣିକେଶ୍ୱରୀଙ୍କ ପୀଠରେ ଦଶମୀ ତିଥିରେ ନବାନ୍ନ ଲାଗି ହୁଏ। ଗାଁରୁ ସହର ଏବେ ଇଷ୍ଟଦେବୀଙ୍କ ପାଖେ ନୂଆ ଖାଇବାର ପ୍ରସ୍ତୁତି କରୁଥିବା ବେଳେ ସବୁଠି ପ୍ରତିଫଳିତ ହେଉଛି ଉତ୍କଣ୍ଠା। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।